ଏବେ ବର୍ତ୍ତମାନ ସୂଚନା ମିଳୁଛି କି ଭୁବନେଶ୍ୱର ବଙ୍ଗୋପସାଗର ସମ୍ଭାବ୍ୟ ବାତ୍ୟା ନେଇ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଅସ୍ତରଙ୍ଗ, କେନ୍ଦ୍ରାପଡ଼ା, ପୁରୀ, ଚାନ୍ଦବାଲି, ପାରାଦୀପରେ ହାଲୁକା ବର୍ଷା ସମ୍ଭାବନା ରହିଛି। ସେପଟେ ସମୁଦ୍ର ପବନ ବେଗ 50ରୁ 60 କିଲୋମିଟର ରହିବ। ପାଣିପାଗ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ସ୍ଥଳଭାଗ ପାଇଁ ପବନ ବହିବାର କୌଣସି ଆଶଙ୍କା ନାହିଁ। ତେବେ କେଉଁ ଜିଲ୍ଲା କେତେ ମାତ୍ରାରେ ବାତ୍ୟାର ପ୍ରଭାବ ରହିବ ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ ମାନେ ଯଦି ଆମ ଚ୍ୟାନେଲରେ ନୂଆ ତାହେଲେ ଭିଡିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ଦ୍ୱାରା ଆପଣ ମାନେ ସର୍ବପ୍ରଥମେ ଆମ ଭିଡିଓ ଦେଖିପାରିବେ। ଏବେ ଚାଲନ୍ତୁ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବେ ଯାହା ଖବର ମିଳୁଛି କି ଓଡ଼ିଶାରେ ବାତ୍ୟାର ପ୍ରଭାବ ରହିବ ନାହିଁ, କେବଳ ହାଲୁକା ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର 200 କିମି ବେଗରେ ପବନ ବହିବ। ସମୁଦ୍ର ଅଶାନ୍ତ ରହିବା ସହିତ 26 ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବା ମନା। ଚାନ୍ଦବାଲି, ପାରାଦୀପ, ଗୋପାଳପୁର ବନ୍ଦର ପାଇଁ ବିପଦ ସଂକେତ ରହିଛି। ବାସ୍ ଆଜି ଥିଲା ଏତିକି ଖବର।